যাত্রা জগতর যুবপিढ़ी দর্শক সেমানে হচ্ছন্তি ভবিষ্যতর দর্শক সেমানে বহুত দিন যাই যাত্রা দেখিবে এবং যুবপিढ़ी को যাত্রা को আকৃষ্ট করিবার প্রয়াস হচ্ছে আজ্ঞা চেয়ার মানার কোনসি আবশ্যকতা নাই পরে সমালোচনার পাত্র বি হেলি তেণু সবু জিনিসরে গোটে ডার্ক সাইড থাকে গোটে লাইট সাইড থাকে তুলসী গଣ୍ଡରେ ଅର୍ଦ୍ଧରାତ୍ର ସାଥିରେ ଆପଣ ମାଙ୍କୁ ବାଡ଼ଉଥିଲେ ଏଥିରେ ମା ଆପଣଙ୍କୁ ବାଡ଼ଉଛନ୍ତି କେମିତି ରହିଛି ପରିପୂରକ କାହାଣୀ ହାଇଦର ହଉଛି ଗୋଟେ କାହାଣୀ କୌଣସି ନାଟକର କପି ନୁହଁ ଏକ ଲୋକଙ୍କୁ ମନୋରଞ୍ଜନ ଦେଲା ଭଳି କାହାଣୀ ଲୋକମାନେ ଯୋଉ ଟିକେଟ ପଇସା ଖର୍ଚ୍ଚ କରିକି ଆସିବେ ଗଲାବେଳେ ତାଙ୍କୁ ଲାଗିବ ଯେ ନା ନାଟକଟି ଭଲ ଲାଗିଲା କିଛି ନୂଆ ଦେଖିଲୁ ସେଇ ପ୍ରୟାସ ହଉଛି ହାଇଦର ଆଉ କିଛି ହାଇଦର ଗୋଟେ ଖାଲି ଯୁବପିଢ଼ିକି ଟିକେ ଏବେ ବାୟା କରୁଛନ୍ତି ଆଜ୍ଞା ଦେଖନ୍ତୁ ଯୁବପିଢ଼ି ହଉଛନ୍ତି ଯାତ୍ରା ଜଗତର ଯୁବପିଢ଼ି ଦର୍ଶକ ସେମାନେ ହଉଛନ୍ତି ଭବିଷ୍ୟତର ଦର୍ଶକ ସେମାନେ ବହୁତ ଦିନ ଯାଏ ଯାତ୍ରା ଦେଖିବେ ଏବଂ ଯୁବପିଢ଼ିକୁ ଯାତ୍ରାକୁ ଆକୃଷ୍ଟ କରିବାର ପ୍ରୟାସ ହଉଛି ପିୟୁଷ ଭାଇ ଆଜି ରାଣୀ ପଣ୍ଡା ମଟନ ଭାତ ବାଣ୍ଟିଛନ୍ତି 10,000 ଲୋକଙ୍କୁ ତାକୁ ନେଇ କଣ କହିବେ କଣ କହିବି ମୋ ସାଙ୍ଗ ଡାକିଥିଲା ମତେ ଖାଇବା ପାଇଁ କିନ୍ତୁ ସମୟ ଅଭାବରୁ ମୁଁ ଆସିପାରିଲି ଖଣ୍ଡଗିରି ମହାସମରରେ ଆଜି ଦ୍ୱିତୀୟ ରାତିରେ ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରୁଛି ତାର ନାଟକ ହାଇଦର ଆଉ ହାଉସଫୁଲରେ ନାଟକ ଚାଲିଛି କେବଳ ଦର୍ଶକ ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନାଟକରେ ଆପଣଙ୍କ ଚରିତ୍ର ହାଇଦରରେ ଅଛି ଆଜ୍ଞା କଣ କେମିତି ରହିଛି କ୍ୟାରେକ୍ଟର এটা গোটে লভ স্টোরিটে পিওর লভ স্টোরিটে যাত্রা জগতরে সবু কাহিনী ঠার এক ভিন্ন মোড় নবার কাহিনী এবং কাহিনীরে কিছু নূতনত্ব দেখাইবার এক ছোটিয়া প্রয়াস হচ্ছে ହାଇଦର ନା ଆଗରୁ ଦେଖିଲେ ଲାଗୁଛି ଗୋଟେ ଖୁଙ୍କାର ଗୋଟେ ଗ୍ୟାଙ୍ଗଷ୍ଟର ଷ୍ଟୋରି ହେଇଥିବ ବୋଲି କିନ୍ତୁ ଏଟା ଗୋଟେ ଗ୍ୟାଙ୍ଗଷ୍ଟର ଷ୍ଟୋରି ନା ଏଟା ଗୋଟେ ନିଛକ ପ୍ରେମ କାହାଣୀ ନାମକରଣ ଯୋଉ ବି ଜିନିଷର କରାଯାଏ ଗୋଟେ ପ୍ରଭାବ ପାଇଁ କରାଯାଏ ସେଇ ନାମକରଣର ପ୍ରଭାବଟା ହାଇଦର କରାଯାଇଥିଲା ଯେମିତି ଶୁଣିଲେ ଲାଗିବ ଯେ ନା କିଛି ନୂତନତ୍ୱ ଅଛି ବୋଲି ଏବଂ ଦେଖିଲା ପରେ କାହାଣୀ ଆପଣ ଅନୁଭବ କରିବେ କିଛି ନାହିଁ ଆପଣ ମାନେ ବି ସାମ୍ବାଦିକ ଭାଇ ମାନେ ମୁଁ ବି ଦେଖୁଛି କିଛି ଭାଇ ଗୋଟେ ଚ୍ୟାନେଲରେ ଗଲା ବର୍ଷ ଥିଲେ ଏ ବର୍ଷ ଅଲଗା ଚ୍ୟାନେଲରେ ଅଛନ୍ତି ସେମ୍ ଜିନିଷ ଭାଇ ସେକ୍ଟର ଏକା ଡବଲ ଶୋ କରିବାଟା ପ୍ରଶାସନ ପାଇଁ ଯେହେତୁ ଗତ ବର୍ଷ ଡିଷ୍ଟର୍ବାନ୍ସ ହେଇଥିଲା ତେଣୁ ପ୍ରଶାସନର ନିର୍ଦ୍ଦେଶ ଯେ ଡବଲ ଶୋ ହେଇପାରିବ ନାହିଁ ତେଣୁ ଡବଲ ଶୋର କୌଣସି ପ୍ରଶ୍ନ ହିଁ ନାହିଁ ଭାଇ ଯେମିତି ତୁଳସୀ ଗଣନାଟ୍ୟରେ ଯୋଉ ଅଧରାତିର ସାଥୀ ଯେମିତି ସୁପରହିଟ୍ ହେଇଥିଲା ଏ ବର୍ଷ ଖଣ୍ଡଗିରିରେ ବି ହାଇଦର ସୁପରହିଟ୍ ହବ ଆଜ୍ଞା ଦେଖନ୍ତୁ ଆଜ୍ଞା ଅଧରାତିର ସାଥୀ ସୁପରହିଟ୍ ବୋଲି ମୁଁ କେବେ କହି ନାହିଁ ଦର୍ଶକ ମାନେ ହିଁ ନାଟକକୁ ପରିଚୟ ଦେଇଥିଲେ ଦର୍ଶକ ମାନେ ହିଁ ନାଟକକୁ ସୁପରହିଟ୍ କରିଥିଲେ ଯଦି ଦର୍ଶକ ମାନେ ସେମିତି ଭଲ ପାଇବା ହାଇଦରକୁ ଦେବେ ତ କାହିଁକି ସୁପରହିଟ୍ ହବ ଆଜ୍ଞା ଚେୟାର ମାଡ଼ର କୌଣସି ଆବଶ୍ୟକତା ନାହିଁ ଗୋଟେ ନିଛକ ଅଭିନୟ ଥିଲା ଆପଣଙ୍କର ଯେ ଲୋକମାନଙ୍କୁ ଜୀବନ୍ତ ଲାଗିଲା ଲୋକମାନେ ଚେୟାର ମାରିଲେ ଏଇଟା ବି କୋଉଠି ନା କୋଉଠି ଆପଣ ଖୁସି ହେଇଥିଲେ ଯେ ଦର୍ଶକଙ୍କୁ ମୋ ଅଭିନୟ ଏତେ ଭଲ ଲାଗିଲା ଯେ ସେମାନେ ଚେୟାର ମାରିବାକୁ ବାଧ୍ୟ ହେଲେ ଆପଣ ନିଜେ କହିଥିଲେ ପରେ ସମାଲୋଚନାର ପାତ୍ର ବି ହେଲି ତେଣୁ ସବୁ ଜିନିଷରେ ଗୋଟେ ଡାର୍କ ସାଇଡ୍ ଥାଏ ଗୋଟେ ଲାଇଟ୍ ସାଇଡ୍ ଥାଏ ତୁଳସୀ ଗଣ୍ଡରେ ଅର୍ଦ୍ଧରାତ୍ର ସାଥିରେ ଆପଣ ମାଙ୍କୁ ବାଡ଼ଉଥିଲେ ଏଥିରେ ମା ଆପଣଙ୍କୁ ବାଡ଼ଉଛନ୍ତି କେମିତି ରହିଛି ପରିପୂରକ କାହାଣୀ ହାଇଦର ହଉଛି ଗୋଟେ କାହାଣୀ କୌଣସି ନାଟକର କପି ନୁହଁ ଏକ ଲୋକଙ୍କୁ ମନୋରଞ୍ଜନ ଦେଲା ଭଳି କାହାଣୀ ଲୋକମାନେ ଯୋଉ ଟିକେଟ ପଇସା ଖର୍ଚ୍ଚ କରିକି ଆସିବେ ଗଲାବେଳେ ତାଙ୍କୁ ଲାଗିବ ଯେ ନା ନାଟକଟି ଭଲ ଲାଗିଲା କିଛି ନୂଆ ଦେଖିଲୁ ସେଇ ପ୍ରୟାସ ହଉଛି ହାଇଦର ଆଉ କିଛି ହାଇଦର ଗୋଟେ ଖାଲି ଯୁବପିଢ଼ିକି ଟିକେ ଏବେ ବାୟା କରୁଛନ୍ତି ଆଜ୍ଞା ଦେଖନ୍ତୁ ଯୁବପିଢ଼ି ହଉଛନ୍ତି ଯାତ୍ରା ଜଗତର ଯୁବପିଢ଼ି ଦର୍ଶକ ସେମାନେ ହଉଛନ୍ତି ଭବିଷ୍ୟତର ଦର୍ଶକ ସେମାନେ ବହୁତ ଦିନ ଯାଏ ଯାତ୍ରା ଦେଖିବେ ଏବଂ ଯୁବପିଢ଼ିକୁ ଯାତ୍ରାକୁ ଆକୃଷ୍ଟ କରିବାର ପ୍ରୟାସ ହଉଛି ପିୟୁଷ ଭାଇ ଆଜି ରାଣୀ ପଣ୍ଡା ମଟନ ଭାତ ବାଣ୍ଟିଛନ୍ତି 10,000 ଲୋକଙ୍କୁ ତାକୁ ନେଇ କଣ କହିବେ କଣ କହିବି ମୋ ସାଙ୍ଗ ଡାକିଥିଲା ମତେ ଖାଇବା ପାଇଁ କିନ୍ତୁ ସମୟ ଅଭାବରୁ ମୁଁ ଆସିପାରିଲି